50,000 মোবাইল ভাଙ୍ଗি না। নমস্କାର ସାଙ୍ଗମାନେ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ ସାଙ୍ଗମାନେ ମୋ ହାତରେ ଆଜି ଅଛି ନଡ଼ିଆ। ଆଜିକାଲି ଗୋଟେ ମୁଣ୍ଡ ଫାଟିବ ନିଶ୍ଚୟ, ମାନେ ମୁଣ୍ଡର ଫାଟୁ କି ନ ଫାଟୁ ନଡ଼ିଆ ଫାଟେଇ ଦେଇ ମୁଁ ତାର ପାଣିଟା ଢଣ୍ଡୁକି ପିଇ ଦେଇ ନଡ଼ିଆଟାକୁ ସାଇଜରେ ଭାଗ ଦେଲି ଗୋଲେଇକିନା ସାଇଜରେ ଖାଇଦେଇ ମୁଁ ଆଜି ଦିନ ଡାଇଟ୍ ନେଇ ବାହାରି ଯାଇଥିଲି କୁଆଡ଼େ ନା ଆମେ 3 ଜଣ ବାହାରି ଯାଇଥିଲୁ ରାହାମା, କାରଣ ମୋବାଇଲ ଆଜି ଅପରେସନ୍ କରିବାର ଥିଲା। ଆମେ ପହଞ୍ଚାଇଥିଲୁ ଜୟପୁର ରାହାମାର ଭିଭୋ କେୟାର ବସି ସେଠି ଭଲ ଗାଡ଼ି ସୋଫା ଉପରେ ବସିକି ଉପରେ ଫିଲିଂ ନାହିଁ। ଆମେ କାମ ସାରି ବାହାରି ଯାଇଥିଲୁ। ବାଟରେ ହେଲେ ବହୁତ ସୁନ୍ଦର ଦୃଶ୍ୟ ପଡ଼ିଛି। ସେଠି ଥିଲା କ'ଣ ତାଳପଡ଼ା ବଜାର। ସେଠି ତାଳ ଏତେ ଜୋରେ ପଡ଼ିଲା ଯେ ଆମେ ପଡ଼ି ଉଠି ଦେଇଥିଲୁ। ଆମେ ବାବା ଗରୁଡ଼ାନ ମନ୍ଦିର ପହଞ୍ଚାଇଥିଲୁ। ଚାଲନ୍ତୁ ବାବାଙ୍କୁ ଦର୍ଶନ କର। ମଶାଣିରେ ପରା ଘର ଆବାସ କୈଳାସପୁର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କ ଭୂତ ଅଟେ ସହଚର ଓ ନାମ ପରା ମହେଶ୍ୱର ତାଙ୍କ ଚାଲ ପିନ୍ଧା ବାବାଟିଏ ସିଏ ବାଉଁଶ ବଳା ଶରୀର ତ୍ରିଶୂଳ ଧରିକି ବାବା କରେ ସଂହାର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କୁ ଅଛି